ନମସ୍କାର, ମୁଁ ଚିରାସ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର, ଆଉ ଏବେ ସମୟ ହେଉଛି 8:00। ତ ସମସ୍ତଙ୍କୁ ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଆଉ ଆମ ଘର ଲୋକ ବି ବହୁତ ଭଲରେ ଅଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ବ୍ଲଗ୍ଟି। ଏବେ ସକାଳରେ ତ 8:00, ତ ମର୍ଣ୍ଣିଂ ରୁଟିନ୍ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ମୋ ମମି ନାହାନ୍ତି, ନଥିଲେ ମମି ସବୁ କରିଦେଇଥାନ୍ତେ, ଯେମିତିକି ବାସନ କ୍ଲିନ୍, କିଚେନ୍ କ୍ଲିନ୍। କାଲି ରାତିରେ ବହୁତ ଥକି ଯାଇଥିଲି, ଆପଣ ଜାଣିଛନ୍ତି, ତ ସେସବୁ କିଛି ବି କରିନି। ତ ସେସବୁ ମୋତେ ହିଁ କରିବାକୁ ପଡ଼ିବ। ଯାଇକିନା ଏବେ ବେଡ଼୍ ସଜାଡ଼ିବାକୁ ପଡ଼ିବ, ସବୁ ବାହାର ମାନେ ବେଡ଼ସିଟ୍ ଗନ୍ଥା ଆମର ଏପଟେ କୁହନ୍ତି, ତ ସେସବୁକୁ ଏପଟେ ଦେଖନ୍ତୁ, ପୁରା ମେସି ହେଇକି ପଡ଼ିଛି ବେଡ଼ରୁମ୍। ୟାକୁ ସଜାଡ଼ିବାକୁ ପଡ଼ିବ। ସେଠି ସାମାନ ନେଇକି ଆସିଥିଲି, ଯେଉଁ ସେଠି ରଖିଦେଇଛି, ଆଉ ସେଠି ମୋର ମାନେ ମୁଁ ଯେଉଁ ନେଇକି ଆସିଛି ସାମାନ ଡେଲି ୟୁଜ୍ କରିବା ପାଇଁ, ସେସବୁ ସେଠି ଅଛି। ଦୃଷ୍ଟିରୁ ମୋର କପଡ଼ା ସବୁ ଫେଲେଇକି ରଖିଦେଇଛି। କାଲି ଯେମିତି ଗଲି ନା, ତ କହିଲି ଆପଣମାନଙ୍କୁ, ପୁରା ଏପଟ ସେପଟେ କରିକି ରଖିଛି। ତ ନିଜ ନିଜ ଜାଗାରେ ସବୁ ସେଟ୍ କରିବି, ତା'ପରେ କିଚେନ୍ କ୍ଲିନ୍ କରିବି, ବାସନ କ୍ଲିନ୍ କରିବି, ଘର ଝାଡ଼ୁ ଏଜ୍ ୟୁଜୁଆଲ୍। ତା'ପରେ ଗାଧୋଇକି ଆସିଲା ପରେ ପୁଣି ରୋଷେଇ। ଦୁଷ୍ଟୁ ଆଜି ଜଲ୍ଦି ଉଠି ପଡ଼ିଛି, ତ ସେ ଉଠିକିନା ପପ୍କର୍ନ ଖାଉଛି। ଦେଖନ୍ତୁ ସେ, ମୁଁ ବେଶୀ କଥା ନାହିଁ କିନା, ଯାଇକିନା ସବୁ କାମ କରିଦିଏ, ନହେଲେ ଟାଇମ୍ ହୋଇଯିବ ନା, ଆମ ହିଁ ଭୋକ ଲାଗିବ, ମୋତେ ହିଁ ରୋଷେଇ କରିବାକୁ ପଡ଼ିବ। ଯଦି ରୋଷେଇ ନ କରିବି ଖାଇବି କ'ଣ? ତ ଟିକିଏ ପରେ ମିଶିବି ଆପଣଙ୍କ ସହିତ। ସର୍ବପ୍ରଥମେ ମୁଁ ଏଠି ଦେଖିପାରୁଛନ୍ତି କିଚେନ୍ରେ ଯାହା ସେଲ୍ଫରେ ସବୁ ବାସନ କ୍ଲିନ୍ ହୋଇକି ଥିଲା, ତାକୁ ନିଜ ଜାଗାରେ ଏବେ ସେଟ୍ କରୁଛି। ତାପରେ ଯାଇକିନା କିଚେନ୍ ସେଲ୍ଫକୁ କ୍ଲିନ୍ କରିବି। ତ ଦେଖିପାରିଲେ ଆପଣମାନେ ସବୁ ସାମାନ ଯେତିକି ଥିଲା ସେଲ୍ଫ ଉପରେ ରଖିଦେଲି। ତ ତାପରେ ମୁଁ ଏଠି ଗ୍ୟାସ୍ ଷ୍ଟୋଭ୍କୁ କ୍ଲିନ୍ କରୁଛି। ତ ଏଠି ତାପରେ ବହୁତ ଦେଖନ୍ତୁ ମେସି ହେଇକିନା ଅଛି ସେଲ୍ଫଟା, ସେଥିପାଇଁ ଏଠି କ୍ଲିନ୍ କରୁଛି ମଧ୍ୟ। ଅବଭିଅସ୍ଲି ରୋଷେଇ ହେଉଛି ଯେତେବେଳେ କିଚେନ୍ ତ ମେସି ରହିବ ହିଁ। ଆଉ ଆମ ଘରେ ଯେଉଁ ମୂଷା ମହାରାଜମାନେ ଅଛନ୍ତି, ସେମାନେ ଆଉ ଟିକିଏ କରିଦିଅନ୍ତି। ରାତିରେ ବି କ୍ଲିନ୍ କରିଥିଲେ ମଧ୍ୟ ନା, ସେମାନେ ସକାଳ ପାଇଲା ବେଳକୁ ଏଇ କିଚେନ୍ ସେଲ୍ଫକୁ ରଖନ୍ତିନି କ୍ଲିନ୍ କରିକିନା। ତ ଏଠି ବାସନ କିଛି ପଡ଼ିଛି, ତ ଶୀଘ୍ର ଶୀଘ୍ର ତାକୁ ମଧ୍ୟ କ୍ଲିନ୍ କରିନେବି। ତାପରେ ୟାକୁ ଭଲ ଭାବେ ୱାଶ୍ କଲାପରେ ଯିବି। ଟିଭି ୟୁନିଟ୍ ପାଖରେ ବହୁତ କିଛି ସାମାନ ଅଛି, ତ ତାକୁ ମଧ୍ୟ ଭଲ ଭାବେ ସେଟ୍ କରିନେବି ନିଜ ଜାଗାରେ। ଏଠି ଦେଖିପାରୁଛନ୍ତି ବାସନ ଗୁଡ଼ାକୁ ଭଲ ଭାବେ କ୍ଲିନ୍ କରିସାରିଲିଣି, ତ ତାକୁ ଭଲ ଭାବେ ଏବେ ୱାଶ୍ କରୁଛି। ଏଠି ଦେଖନ୍ତୁ ଟିଭି ୟୁନିଟ୍ ପାଖରେ ମଧ୍ୟ ମେସ୍ ହେଇକି ରହୁଛି। ରାତି ଟାଇମ୍ରେ ନା ସକାଳୁ ଯେତେ ବି ମୁଁ କ୍ଲିନ୍ କରିଥାଏ, ତ ଆମ ଘର ଲୋକ ପୁରା ଏପଟେ ସେପଟେ କରିଦିଅନ୍ତି ସାମାନକୁ। ଆମ ଘରେ ନା ଛୋଟ ଛୋଟ ଛୁଆ ବୁରେଇଛନ୍ତି, ମୋ ବାବା ହଉ କି ସିନୁ ହଉ କି ମମି, ମୋର ମୋ ଭଉଣୀ, ମାନେ କେହି ବି ଏମିତି ନୁହନ୍ତି। ତ ମୋତେ ଏସବୁ ଭଲ ଲାଗେନି, ତ ମୁଁ କ୍ଲିନ୍ କରିବାକୁ ଭଲ ଲାଗେ ମୋତେ। ଦେଖିପାରୁଛନ୍ତି ଟିପ୍ ପୋଇକୁ ମଧ୍ୟ କ୍ଲିନ୍ କରିସାରିଲି, ତାପରେ ଯିବି ଘରକୁ ଭଲ ଭାବେ କ୍ଲିନ୍ କରିନେବି। ତା ପୂର୍ବରୁ ଏଠି ବେଡ଼୍କୁ ସଜାଡ଼ି ନେବି। ଆମେ ତଳେ ଶୋଉ, ବାବା ଖଟ ଉପରେ ଶୁଅନ୍ତି, ତ ସେଠି ଗନ୍ଥା ଆଉ ଏସବୁ ରୁହେ। ଆଉ ଜଣେ କମେଣ୍ଟ ଦେଇଥିଲେ, ଏତେ ଥଣ୍ଡା ପଡ଼ୁଛି କି ତୁମ ବେଡ଼ସିଟ୍ର ସରି ଚଦର ଦରକାର ପଡ଼ୁଛି ବ୍ଲାଙ୍କେଟ୍ର। ଆରେ ହଁ, ଏସି ଲଗା ହୁଏ ତ ସେଥିପାଇଁ ବ୍ଲାଙ୍କେଟ୍ର ଜରୁରତ ପଡ଼େ, ତ ସେଥିପାଇଁ। ତାପରେ ସବୁକୁ ନିଜ ଜାଗାରେ ସେଟ୍ କଲାପରେ, ଖଟକୁ ସଜାଡ଼ିଲା ପରେ ଏଇ ବେଡ଼୍କୁ ମଧ୍ୟ ସଜାଡ଼ି ସାରିଲିଣି, ଆଉ ଗୋଟିଏ ବେଡ଼୍ରୁମ୍କୁ ମଧ୍ୟ। ତାପରେ ସେଇ ରୁମ୍କୁ ଭଲ ଭାବେ ଝାଡ଼ୁ ମାରିସାରିଲି। ଦେଖନ୍ତୁ କିଚେନ୍ରୁ ବହୁତ ଧୂଳି ବାହାରିଥିଲା, ମୂଷାମାନେ ବହୁତ ଗନ୍ଧିଆ କରି ରଖିଥିଲେ, ତ ତା'ର ପୁରା ସେଲ୍ଫକୁ ମଧ୍ୟ ଭଲ ଭାବେ ମୁଁ କ୍ଲିନ୍ କଲି। ତ ବାହାରେ ତ ଫୋପାଡ଼ି ସାରିଲିଣି, ବଟ୍ ଆହୁରି ଧୂଳି ମଧ୍ୟ ଥିଲା, ତ ତାକୁ ମଧ୍ୟ ଭଲ ଭାବେ ନେଇକି ଆସୁଛି। ଦେଖନ୍ତୁ ସାଙ୍ଗରେ ବାହାର କରିକିନା, ଝାଡ଼ୁ କରିକିନା ଭଲ ଭାବେ ନେଇକି ଆସୁଛି। ଆଉ ଡାଇନିଂ ତଳ ମଧ୍ୟ ବହୁତ ମେସ୍ କରିଦିଅନ୍ତି ସେମାନେ, ତ ବହୁତ ଅଠା ଏସବୁ ମଧ୍ୟ ରଖାହୁଏ, ତଥାପି ସେମାନେ ଏତେ ସାରା ଅଛନ୍ତି ଘରେ, ବହୁତ ଭରି ହେଇଛନ୍ତି ମୂଷା। ତା'ର ଟପିକ୍ ଛାଡ଼ିକିନା ମୁଁ ଚାଲନ୍ତୁ ଆମର ବ୍ଲଗ୍ରେ କଣ୍ଟିନ୍ୟୁ କରିବି। ତ ଦେଖିପାରୁଛନ୍ତି କେତେ ସାରା ଧୂଳି ବାହାରୁଛି ଏଠି, ଆଉ ସେଇ ଯେଉଁ ପୁରା କୁମ୍ଫା ହେଇକିନା ଦେଖିପାରୁଛନ୍ତି ନା ଧୂଳି, ସିଏ ହେଉଛି ମୋ ବ୍ଲାକୁର ଚୁଟି। ତ ତା'ର ମଧ୍ୟ ବହୁତ ହେୟାର ଫଲ୍ ହୁଏ, ଜାଣିଥିବେ ଯଦି ଯାହାର ଡଗି ରଖିଥିବେ ସେମାନେ ଜାଣନ୍ତି କି ତାଙ୍କ ଡଗିମାନଙ୍କର ହେୟାର ଫଲ୍ ମଧ୍ୟ ବହୁତ ହୁଏ। ତ ଏଠି ଦେଖିପାରୁଛନ୍ତି ଏସବୁ ଏତେ ସାରା ଧୂଳି ବାହାରିଲା। ତ ଏଠି ତା'ପରେ ଏସବୁ କାମ କଲା ପରେ ଯିବି ମୁଁ ଗାଧୋଇବା ପାଇଁ, ତ ସେଠି କପଡ଼ା ବହୁତ ସାରା ଥିଲା, ତାକୁ ମଧ୍ୟ କ୍ଲିନ୍ କଲାପରେ ଗାଧୋଇକି ଚାଲି ଆସିଲି ବାଥରୁମ୍ କ୍ଲିନ୍ କରିକିନା। ଏଠି ମୁଁ ମୋ ନିଜ ହେୟାର୍କୁ କମ୍ କରୁଛି ଗାଧୋଇକି ଚାଲି ଆସିଲା ପରେ।
ତ ଦେଖନ୍ତୁ ସେ ହେୟାର୍ ଅଏଲ୍ ଯେ ମୁଁ ଦେଖାଇଲି ଆପଣମାନଙ୍କୁ ବହୁତ ଏଫେକ୍ଟ କରେ, ବହୁତ ଏଫେକ୍ଟ କରେ। ମୁଁ ବହୁତ ମାସେ ଦେଢ଼ ମାସ ହେଲା ସେ ହେୟାର୍ ଅଏଲ୍କୁ ଆପ୍ଲାଏ କରୁଛି, ତ ମୋର ହେୟାର୍ ଫଲ୍ ବହୁତ କମ୍ ହୋଇସାରିଛି। ତାପରେ ଏଠି ଆପଣମାନଙ୍କର କମେଣ୍ଟ ଥିଲା କି ରଶ୍ମି ଖାଲି ମଥାରେ ଲଗାନ୍ତିନି ସିନ୍ଦୁର, ତ ମୁଁ ଏଠି ଚୁନି ଗୋଟେ ଲଗାଉଛି, ତାପରେ ସିନ୍ଦୁର ଲଗାଇ ନେବି। ଏଠି ମୋ ଭାଇ ସହିତ ମୁଁ ଯୁକ୍ତିତର୍କ କରୁଛି, କାହିଁକି ତୁ ଚିକେନ୍ ନେଇକି ଆସିଛୁ, ମୁଁ ତ ପଣସ ତରକାରୀ ବନେଇଥିଲି ସେଥିପାଇଁ, ତ ମୁଁ ଗୋଟେ ମିନିଟ୍ ମୁଁ ଗାଧେଇକି ଚାଲି ଆସିଲି, ସରି ଗାଧେଇକି ଚାଲି ଆସିଲିନି, ବଟ୍ ମୋ ଭାଇ ବାବା କାଲି ନେଇକି ଆସିଲେ ପଣସ, ତ ପଣସ ତରକାରୀ ହେଇଥାନ୍ତା, ମସଲା କରି ହେଇଥାନ୍ତା ପଣସର, କିନ୍ତୁ ପୁଣି ଚିକେନ୍ ପଠାଇଛନ୍ତି ବାବା, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ମୋ ଭାଇ ପ୍ରିପାରେସନ୍ କରୁଛି, ମୋତେ କହିଲା ଯା ଚିକେନ୍ ବନେଇବୁ। ସକାଳୁ ଏତେ ଉଠିକିରି ମାନେ 8ଟାରୁ ଏତେ ପୁରା ଟାୟାର୍ଡ଼ ଲାଗୁଛି, ଏଠି କପଡ଼ା ସବୁ ୱାଶ୍ କଲି, ବାଥରୁମ୍ କ୍ଲିନ୍, ତାପରେ ଏଇ ଘର ମାନେ ଏତେ ସାରା ସେ ମୂଷା କଦର୍ଯ୍ୟ କରିଦେଉଛି, କିଚେନ୍ ତ ପୁରା ମେସି କରିଦେଇଥିଲା। ମୁଁ କ'ଣ ଦେଖାଇବି ଆପଣମାନଙ୍କୁ, ପୁରା ମାନେ ସେଇ ଟାଇମ୍ରେ ରେକର୍ଡ଼ିଂ କରିପାରିଲିନି, ଏତେ ଗନ୍ଧିଆ ପୁରା କରିଥିଲା କିଚେନ୍କୁ, ଆହୁରି ବହୁତ କିଛି ସାମାନ ଗନ୍ଧିଆ ଥିଲା, ତ ସବୁ ବାହାର କରି ଫୋପାଡ଼ା ହେଲା। ସେଠି ରୁହନ୍ତୁ ସେ ଅଖାରେ ଦେଖାଇବି, ସେମିତିରେ ତ ଏଇ ଅଖା ଦେଖନ୍ତୁ ଏଇଠି, ସେଇଟାକୁ ସେପଟେ ପକା ହେବ। ସେ ଏତେ କଦର୍ଯ୍ୟ କରି ରଖିଥିଲା କିଚେନ୍କୁ, କ୍ଲିନ୍ କଲା ପରେ ଯାଇକିନା ଭଲ ଲାଗିଲା। ତାପରେ ଫ୍ରିଜ୍ କ୍ଲିନ୍ ସବୁ ଆଜି ପୁରା ପୁରା ଆଜି ଘର କ୍ଲିନ୍ କରିଦେଲି କହିଲେ ଚଳେ। ତାପରେ ଯାଇକିନା ଗାଧେଇକି ଆସିଲି, ହଁ ତା ପୂର୍ବରୁ ମୋ ଭଉଣୀ ବ୍ରେକଫାଷ୍ଟ ବନେଇ ସାରିଥିଲା ମୋ ପାଇଁ, ପରଟା ଆଉ ଚଣା, ଆମର ବୁଟ ଚଣା, ତ ସେଇଟାକୁ ଖାଇସାରିଲି। ତାପରେ ଗଲି ଗାଧେଇବା ପାଇଁ, ଦୁଷ୍ଟକୁ ମଧ୍ୟ ଖୁଆଇଦେଲି ଗାଧେଇ, ସେ ଜଲ୍ଦି ଗାଧେଇକି ନିଜେ ପଳେଇ ଆସିଥିଲା। ତ ଏବେ ହେଲାଣି ଟାଇମ୍ ଗୋଟେ, ତ ଭାବନ୍ତୁ 9ଟା 8ଟା 9ଟାରୁ କାମ ଚାଲିଛି, ତ ଏବେ ରୋଷେଇ ସରିଲା, ସେ ଫାଇନାଲି ବ୍ରେକଫାଷ୍ଟ ବନେଇକି ଦେଲା, କହିକିନା ଡାଲି ଭାତ ବନିଯାଇଛି, ସିଏ ବନେଇଦେଲା ଡାଲି ଭାତ। ମୁଁ ଆସିଥିଲେ ବାସ୍ ଗାଧେଇବା ଯିବା ପୂର୍ବରୁ ନା ଚେଞ୍ଜ କରିକିନା କପଡ଼ା ଖାଲି ଫ୍ରାଏ କରିଦେଇଥିଲି, ସେଲ ଫ୍ରାଏ ଆଉ ଯେଉଁ ପଣସକୁ, ସେଇଟାକୁ ଏବେ ଆଣିକିନା ଫ୍ରିଜ୍ରେ ଷ୍ଟୋର୍ କରି ରଖିବାକୁ ପଡ଼ିବ, ଏବେ ଯାଇକିନା ଚିକେନ୍ ବନେଇବାକୁ ପଡ଼ିବ। ମୁଁ ତ ବନେଇବିନି, ମୋ ଭାଇ ବନେଇବ, ଚାଲ ମୁଁ ଦେଖାଇବି। ସେ ମୋତେ କହିଲା ଯା କରିବୁ, ମୁଁ କହିଲି ନା ମୁଁ ଏବେ ଟାଇଟ୍ ହେଇକିରି ଅଛି କରିବିନି, କିନ୍ତୁ କରିଥାନ୍ତି, ସେ ନିଜେ ଗଲା ସବୁ ଏସବୁ ପ୍ରିପାରେସନ୍ କରିବା ପାଇଁ। ତ ସେ କେମିତି ଚିକେନ୍ ବନାଉଛି ଟିକେ ଦେଖାଇଦେବି ଆପଣଙ୍କୁ, ଗୋଟେ ଥର ତ ଦେଖାଇଦେଲି, ପୁଣି ସେକେଣ୍ଡ ଟାଇମ୍ ଦେଖାଇଦେବି ପୁଣି ଆଉ କେଉଁ ପ୍ରୋସେସ୍ରେ ବନେଇପାରେ। ବ୍ଲାକ୍ କେହି ଜଣେ ମୋର ସବସ୍କ୍ରାଇବର ବ୍ଲାକ୍କୁ ଦେଖିବାକୁ ଚାହୁଁଥିଲେ, ବ୍ଲାକ୍କୁ ହାଇ କରିଦେ, ବାହାର କରେ ମାମା ହାତ ତା ମୋରୁ ଦେଖି ନିଅନ୍ତୁ ବ୍ଲାକ୍କୁ, ଏଇ ବ୍ଲାକ୍କୁ ଅଳସୁଆ ବ୍ଲାକ୍କୁ ପୁରା। ଏଠି ଟିକେ ବାସ୍ ଆଳୁ ପିଆଜ ନେଇଯାଉଛି କହିକିନା ମୁଁ ଏଠି ଡାଇନିଂ ଟେବୁଲ୍ ଉପରେ ସେଟ୍ କଲି, ପୁରା ଘର କ୍ଲିନ୍ କରିଦେଇଛି। ମୋ ଭାଇ କିଚେନ୍ ମେସ୍ କରିବାରେ ଏବେ ବିଜି ହେବ, ଦେଖନ୍ତୁ ମୁଁ ଏବେ କିଚେନ୍ କ୍ଲିନ୍ କରିଥିଲି, ମୋ ଭାଇ ଏବେ ମେସ୍ କରିବ କହିଲା କିଚେନ୍କୁ। ଚିକେନ୍ ମୁଁ ମ୍ୟାରିନେଟ୍ କରି ରଖିଛି, କ'ଣ ମସଲା ଆଡ଼୍ କରିଛି ମୋତେ ବି ଜଣା ନାହିଁ, ଆଣିବୁ ପୁରା କେବେ ନହେଲେ ଆଉ ତୋର ଗନ୍ଧିଆ କରିଦେ। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇ ଫ୍ରାଏ କରାହେବ, ତ ପ୍ରିପାରେସନ୍ ତ ସେ ତାର କରୁଛି, ମୋତେ ଆଜି କରିବାକୁ ପଡ଼ିବନି, ପୁରା ରେଷ୍ଟ ମିଳିଗଲା। ତ ମୁଁ ପ୍ରବୀନ ଦାସ, ଏଠି ଦେଖନ୍ତୁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି, ସେ ଟମାଟୋ ପେଷ୍ଟ କରି ନିଆହେଇଛି, ତାକୁ ଆଡ଼୍ କରାହେଇଯିବ। ଗଲା ଏବେ ଫ୍ରାଏ କରାହେବ ଆକୁ ମଧ୍ୟ 3-4 ମିନିଟ୍ ପାଇଁ, ଅଦା ରସୁଣ ପେଷ୍ଟ ଆଡ଼୍ କରାହେଲା,
ସ୍ମୁଥ ଲାଗିବ। ଚିକେନ୍ ମସଲା ଟିକେ ଗରମ ମସଲା, ଦେଢ଼ କେଜି ଚିକେନ୍ ଇଏ ସୋ ଟିକେ ଅଧିକ କ୍ୱାଣ୍ଟିଟି ମସଲା ମଧ୍ୟ ସେମିତି ପକା ହେବ ତାକୁ ଦେଖିକିନା। ଅଳ୍ପ ଟିକେ ଚିନି, ମସ୍ତ କଲର୍ ଆସୁଛି ଦେଖନ୍ତୁ। ଏବେ ପାଣି ଆଡ୍ କରିକି ସିଝିବା ପାଇଁ ସେ କହିଲା ମୁଁ ଆଉ କରିବିନି ଏଥିରେ ହିଁ ମୁଁ ମୋର ଏଣ୍ଡ ହେଇଗଲା ତୁ ହିଁ କରେ ତ ମୁଁ କରିବାକୁ ପଡ଼ୁଛି ସବୁ। ତ ସୋ ଦେଖନ୍ତୁ କରି ବସିଛି ଆଉ ବାସ୍ ସିଝିଗଲେ ପ୍ରୋସେସିଂ ସବୁ ହେଇଗଲା, ବାସ୍ ସିଝିବାର ବାକି ଅଛି ଚିକେନ୍କୁ। ଏଠିନା ଯେଉଁ କହୁଥିଲି ଆପଣମାନଙ୍କୁ ପଣସ ପାଇଁ ପ୍ରିପାରେସନ୍ କରି ରଖିଥିଲି ଏଇଥିରେ ରଖିଦେଲି। ସୋ ଫ୍ରିଜ୍ ମଧ୍ୟ ଆଜି କ୍ଲିନ୍ କରିଛି ପୁରା, ମାନେ ଘର କ୍ଲିନ୍ କ୍ଲିନ୍ ଅଛି କହିଲେ ଚଳେ। ସୋ କାଲି ଶାଢ଼ୀ କ'ଣ ନେଇକି ଆସିଛି ଏବେ ଭିଡ଼ିଓ ଅପଲୋଡ଼୍ରେ ରଖିଦେଲିଣି, କାଲି କ'ଣ କ'ଣ ମାନେ ନେଇକି ତ ଆସିଛି ଦେଖେଇନି, ଏବେ ଦେଖେଇଦେବି କାଲି କ'ଣ କ'ଣ ନେଇକି ଆସିଛି। ଟାଇମ୍ ହେଲାଣି ଦେଖିଛନ୍ତି, ରାତି ବହୁତ ହେଲାଣି ତ ଦେଖେଇ ପାରିଲିନି। ସୋ ଏବେ ଭିଡ଼ିଓ କାଲିର ଭିଡ଼ିଓଟା ଆଜି ଅପଲୋଡ଼୍ରେ ମାନେ କ'ଣ କୁହନ୍ତି ହଁ ଅପଲୋଡ଼ ହିଁ କରିଛି ଆପଣମାନଙ୍କ ପାଇଁ। ଯିବି ଏବେ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖେଇବି। ସୋ ଏଠି ଷ୍ଟୋର୍ କରି ରଖିଦେଇଛି, ନହେଲେ ମୂଷା କାଟିଦେବ କହିକିନା ସେ ଉପରେ ସବୁ ଷ୍ଟୋର୍ କରି ରଖିଦେଇଛି ଚୁଡ଼ିକୁ ଗଡ଼୍ରେଜ୍ ଭିତରେ। ଆଉ ସେଠି ଜାଗା ନାହିଁ ନା ଗଡ଼୍ରେଜ୍ ଭିତରେ, ସୋ ସେଥିପାଇଁ ଉପରେ ରଖିଦେଇଛି। ଆଉ ସେଠି ମୋର ସାମାନ ସବୁ ଅଛି ମୁଁ ନେଇକି ଯେତେବେଳେ ଯେଉଁ ଘରୁ ଆସିଛି ଡେଲି ୟୁଜ୍ କରିବା ପାଇଁ ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ। ସପିଂ ଲୋହିଆ ବ୍ରଦର କରିଛି ମୋ ପାଇଁ ସେଠି, ହଁ ମୋର ଭୁଲିଗଲି କାଲି କହିବାକୁ ଯାଉଥିଲି, ମୋର ଜଣେ ସବସ୍କ୍ରାଇବର ମିଶିଗଲେ ସରଲା କହିକିନା ତାଙ୍କ ନାଁ। ସୋ ଯଦି ଆପଣ ଦେଖୁଛନ୍ତି ତ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ସୋ ବହୁତ ଜଣ ଏବେ ମିଶୁଛନ୍ତି, ମୁଁ ବାହାରକୁ ଗଲେ ହିଁ ମିଶୁଛନ୍ତି ବୋଧେ, ଗସ୍ତ ରହିଲେ କେହି କେମିତି ଜାଣିବେ। ଏଇଟା ଲାଣ୍ଡୁ ଏଇ ଶାଢ଼ୀ କାଟଲଗ୍ରେ ଯେମିତି ରହଲେ କାଟଲଗ୍ରେ ଯେମିତି ଅଛି ନା ସେମ୍ ସେମିତି। ଏବେ ପୁଣି ଫୋଲ୍ଡ ଖୋଲିବି ନା ପୁଣି ଫୋଲ୍ଡ କରିବି, ସରି ଫୋଲ୍ଡଟା ହଁ ଖୋଲିଦେବି ନା ମୋତେ ଆଉ ଫୋଲ୍ଡ କରିବାକୁ ବିଚାର ଲାଗିବ। ସେମ୍ ଏମିତି ଶାଢ଼ୀଟା ସେଇ କଲର୍ ଶାଢ଼ୀଟା ମଧ୍ୟ ନେବିନି, ଏବେ ଯେଉଁ ମ୍ୟାରେଜ୍ ପିନ୍ଧିଲି ନାହିଁ ଟିକେ ଡିଫରେଣ୍ଟ ନାହିଁ ନାହିଁ। ଆପଣମାନେ କହିବେ ତ ମ୍ୟାରେଜ୍କୁ ଯେଉଁ ପିନ୍ଧିକି ଯାଇଥିଲି ରିସେଣ୍ଟଲି ସେଇଟା ନ୍ୟୁ ଶାଢ଼ୀଟା ରିସେଣ୍ଟଲି ଯେଉଁ ନ୍ୟୁ ଶାଢ଼ୀଟା ପିନ୍ଧିଲି ସେଇଟା ମଧ୍ୟ ଏଇ କଲର୍ କି ମୋତେ ଧ୍ୟାନ ନାହିଁ, ବଟ୍ ଦେଖିବାକୁ ପଡ଼ିବ। ବଟ୍ ଏଇଟା ନା ଗୋଲ୍ଡେନ୍ ଗୋଲ୍ଡେନ୍ ଟାଇପ୍ର ସରି ହଁ ଏଇଟା ଗୋଲ୍ଡେନ୍ ଆଉ ଏ କଲର୍ଟା ତାର ଗ୍ରେ ହଁ କହିଦିଅ ତମ ପାଇଁ ରଖିଦି ହଁ। ଏଇଟା ନା ବିଲକୁଲ ମାନେ ପୁରା ସିମ୍ପଲ ମାନେ ହେଭି ଅଛି ବଟ୍ ଠିକ୍ ଅଛି, ମାନେ ପ୍ଲେନ୍ ଅଛି, ଷ୍ଟୋନ୍ ୱାର୍କ ନାହିଁ, ଯେଉଁ ଝଡ଼ିଯାଏ ତ ଷ୍ଟୋନ୍ ୱାର୍କ ନାହିଁ, ବହୁତ ଭଲ ଅଛି। ପ୍ରାଇସ୍ଟା କରିବିନି ବଟ୍ ଠିକ୍ ଅଛି ଏଇଟା ଏଇଟା ମମି ପାଇଁ ମୋର ତାଙ୍କ ପାଇଁ ଅମାବାସ୍ୟା ପାଇଁ ସବୁ ଗୁଡ଼ା ନେବି ବ୍ଲାଉଜ୍ ସିଲେଇବାକୁ ଦେବାକୁ। ଏଇଟା ଗୋଟେ ସେ କହିଲେ ମୋ ପାଇଁ ବି ନେଇକି ଆସିଲୁ ତ ନେଇକି ଆସିଲୁ ଆମେ। ଆଉ ଏଇଟା ଡେଲି ୟୁଜ୍ କରିବା ପାଇଁ କେଉଁ ଶାଢ଼ୀଟା ମମିଙ୍କର ସରି କଟନ୍ ଶାଢ଼ୀ ହଁ କେଉଁ କଟନ୍ ଶାଢ଼ୀଟା ମମିଙ୍କର ଭଲ ଲାଗୁଛି କହିବେ, ତାଙ୍କର ତ କଟନ୍ ଶାଢ଼ୀ ଜେଲ କ'ଣ ଦରକାର ନେଇକି ଆସିଲୁ ସରି ଯାଇଥିଲା ବାସ୍। ଆଉ ଚୁଡ଼ି ତାକୁ ମ୍ୟାଚିଂ କରିକିନା ନେଇକି ଆସିଛି, ବହୁତ ସୁନ୍ଦର ଅଛି ଚୁଡ଼ିଗୁଡ଼ା ଯିଏ ଦେଇଛନ୍ତି ନା ସେ ତ ପୁରା ପେପରରେ ଫୋଲ୍ଡ କରିକି ଦେଇଛନ୍ତି ବୋଧେ। ଆଉ ଏଇଟା ମମିଙ୍କ ପାଇଁ ତାଙ୍କ ବ୍ଲାଉଜ୍ ହଉ ସରି ଲୁଗାକୁ ମ୍ୟାଚ୍ କରିକିନା ମମିଙ୍କର ଏଇଟା। ଆଉ ମୋ ପାଇଁ ଚୁଡ଼ି ଦେଖାଉଛି ବନ୍ଧୁ
ବଡ଼ ଟିକିଲ କହିଥିଲେ ତ ଏଇଟା ଛୋଟଟା ସରିନି ଆହୁରି, ଏଇଟା ଜଲ୍ଦି ଜଲ୍ଦି ସରୁଛି, ବଟ୍ ବଡ଼ଟା ନେଇକି ଆସିଛି। ସିମ୍ପୁଲି ମୋତେ ପସନ୍ଦ, ଷ୍ଟୋନ୍ ୱାର୍କ ପସନ୍ଦ କିନ୍ତୁ ରେଡ଼ି ହିଁ ପସନ୍ଦ। ଷ୍ଟୋନ୍ ଏଇ ରେଡ଼ି ତଳେ ନା ଷ୍ଟୋନ୍ ଗୋଟେ ଗୋଟେ ଥାଏ ନା, ସେଇଟା ଭଲ ଲାଗେ ମୋତେ। ଏଇଟା ସାଇଡ଼ରେ ଦେବାକୁ ଚୁଡ଼ିର, ଚୁଡ଼ି ଭାଙ୍ଗିଯିବ ଯଦି ଆଉ ହବନି, ରହ ଗୋଲ୍ଡେନଟା। ହଁ ତମ ପାଇଁ କାହିଁକିନା ସେଥିରେ ଗୋଲ୍ଡେନ ଅଛି ନା, ଚୁଡ଼ିଟା ମଝିରେ ଦେବାକୁ ଗୋଲ୍ଡେନ। ହଁ ତମ ପାଇଁ, ହଁ ତମ ପାଇଁ, ଏଇଟା ମୋ ପାଇଁ ନୁହଁ, ଦୁଷ୍ଟୁ ପାଇଁ, ତା ହାତ ବହୁତ ବଡ଼ ନା। ହଁ ଏଇଟା ବାସୁ ପାଇଁ, ଯେମିତି କହିଲି ତାକୁ ମ୍ୟାଚିଂ କରିକିନା ଏଇଟା ମୋ ଭଉଣୀ ଡେଲି ୟୁଜ୍ କରିବା ପାଇଁ ନେଇକି ଆସିଛି। ଆଉ ବିଟୁରୁ କହିଥିଲି ନା ଯାଇଥିଲି ଯେତେବେଳେ, ବିବି କ୍ରିମ୍ ଷ୍ଟେସନାରୀ ସପ୍ରୁ ଚୁଡ଼ି, ବିବି କ୍ରିମ୍, ଆଉ ଫ୍ୟାମା ସାୱାର ଜେଲ୍ଟା, ଆଉ ଟିକ୍ଟକ୍ କ୍ଲିପ୍ ଏସବୁ ନେଇକି ଆସୁଛୁ। ବାସ୍ ଖାଇ ପିଇକି ବୁଲିକି ମସ୍ତ ଏନ୍ଜୟ କରି ଆସୁଛୁ। ମାତ୍ର ଯୋଉ ଗୋଡ଼ର ହାଲତ ଥିଲା, ଢିଲା ପୁରା ହେଇଯାଇଥିଲା, ମାନେ ପ୍ରାୟ ପ୍ରାୟ 2 ଘଣ୍ଟା ଉପରେ ନାଇଁ, 5:30-5:30 ଏଠୁ ବାହାରିଲୁ, ସେଠି ପହଞ୍ଚିଲା ବେଳେ 5:15-20 ବସ୍ ମିଳିଗଲା, ତ ସେଠି ପହଞ୍ଚିଲା ବେଳେ 40-45 ହେଲାଣି। ପ୍ରାୟ କହିଦିଅନ୍ତୁ 5:45 ବୁଲୁଛୁ ବୁଲୁଛୁ ବୁଲୁଛୁ, ବେଶୀ ଟାଇମ୍ କେଉଁଠି ବି ଲଗେଇନୁ। ଯେଉଁଠି ଗଲୁ 10 ମିନିଟ୍ରେ, ଏଇ ଶାଢ଼ୀ ପାଇଁ ଗଲୁ 10 ମିନିଟ୍ରେ, ମମିଙ୍କ ଲୁଗା ପାଇଁ ଗଲୁ 10 ମିନିଟ୍ରେ, ଚୁଡ଼ି ବାସ୍ ଟିକେ ଟାଇମ୍ ଲାଗିଗଲା 15 ମିନିଟ୍, କିନ୍ତୁ ଚାଲିବାରେ ଟାଇମ୍ ପଳେଇଲା ପୁରା। ଆଉ ନେଇକି ଆସେ ସେ କଭର୍ ନେଇକି ଆସେ, ସେ କଭର୍ ନେଇକି ଆସେ ଶାଢ଼ୀର, ଏତିକି ବାସ୍ ନେଇକି ଆସିଛି ଆପଣଙ୍କୁ ଦେଖେଇଦେଲି। ଆଉ ସେଇଦିନ ଦେଖିଦେବେ ସାବିତ୍ରୀ ଅମ୍ବା, ସେଦିନ ଶାଢ଼ୀଟାକୁ ଭଲସେ ଦେଖିଦେବେ। ମୁଁ ବ୍ଲାଉଜ୍ ତାର ସିଲେଇକି ନେଇକି ଆସିଥିଲି, ମାନେ ପିନ୍ଧିଥିବି, ଭଲସେ ଦେଖିଦେବେ, ବାହୁ ଫୁଲେଇକି ଦେଖିବାକୁ ଇଏ ଲାଗୁନି। ମମିଙ୍କୁ ମଧ୍ୟ ଦେଖେଇଦେବି, ସମସ୍ତଙ୍କୁ ଦେଖେଇଦେବି। ଏଇଠି ହିଁ କରି ମୁଁ ଭାବୁଛି, ଆଫ୍ଟର ବି ଏଇଠି ହିଁ କରିଥିଲି। ମୋ ଭାଇର ନ୍ୟୁ ମ୍ୟାରେଜ୍ ହେଇଥିଲା, ତ ଆଉ ଯାଇନଥିଲି ଘରକୁ, ତ ଏଠି ହିଁ କରିଦେଇଥିଲି। ଏଇ ବର୍ଷ ବି ଲାଗୁଛି ଏଠି ହିଁ କରିବି। ବାସ୍ ଏତିକି, ଚିକେନ୍ କରି ଆହୁରି ବସିଛି, ହବନି ନା ଜଲ୍ଦି। 1.5 କିଲୋ ବାବା ଚିକେନ୍ ପଠେଇ ଦେଇଛନ୍ତି, କାଲି ନେଇକି ଆସିଥିଲେ କାଟିକିନା, ପଣସ ନେଇକି ଆସିଥିଲେ ବଡ଼ ବଡ଼ ପିସ୍, ଆଜି ଛୋଟ କରିକିନା ମୁଁ ବସେଇକି ଯାଇଥିଲି। ଯେମିତି କହିଲି କପଡ଼ା ଚେଞ୍ଜ କରିକି ଯାଇଥିଲି, ଗାଧେଇବାକୁ, ବାଥରୁମ୍ ସଫା କରିବାକୁ, କପଡ଼ା ସଫା କରିବାକୁ, ସେତିକି ଭିତରେ ବାବା ପଠେଇଛନ୍ତି ସିନୁଆରେ। ତ ଚାଲନ୍ତୁ, କିଛି ନାହିଁ, ମୁଁ ଏସବୁକୁ ପୁଣି ରଖିଦେବି। ଆଜି ଯିବାର ଅଛି ମୋ ମାଉସୀଙ୍କ ଘରକୁ, ବଡ଼ ମାଉସୀଙ୍କ ଘରକୁ, ତାଙ୍କ ଘରେ ଯାତ୍ରା ଚାଲିଛି, ତାଙ୍କ ଗାଁରେ ଯାତ୍ରା ଚାଲିଛି, ତାଙ୍କ ଘରେ ନୁହଁ, ତାଙ୍କ ଗାଁରେ ଯାତ୍ରା ଚାଲିଛି, ସେଥିପାଇଁ ଯିବି। ସୋ ଏସବୁକୁ କେଉଁ ଦିନ ଗୋଟେ, କେଉଁ ଦିନ ଏଇ ମଝିରେ 2-3 ଦିନ ଗଲେ ନା, ଜଲ୍ଦି ଯାଇକିନା ଦେଇକି ଆସିବାର ଅଛି, ନହେଲେ ବ୍ଲାଉଜ୍ ମିଳିବନି ମୋତେ। ମମିଙ୍କର ପୁରା ସିମ୍ପୁଲ ସିଲେଇବି, ସେ ଯେମିତି ଦେଇଛି ସେମିତି ତ ମମି ବିଲକୁଲ ପିନ୍ଧିପାରିବେନି, ସେ ବହୁତ ସିମ୍ପୁଲ। ହଁ କୁହ। ସୋ ଗାଇସ୍, ଭାବୁଛି ଶାଢ଼ୀଟା ଏକ୍ସଚେଞ୍ଜ କରିଦେବି, କାହିଁକିନା ଯେଉଁଟା ପ୍ରିଭିୟସ୍ ଶାଢ଼ୀଟା ସେଇଟା ଏବେ ଦେଖୁଛି ଭିଡ଼ିଓରେ କି ସେ ଶାଢ଼ୀ ମଧ୍ୟ ତ ସେମ୍, ତା ବଡ଼ି ବି ଗୋଲ୍ଡେନ୍। ସୋ କ'ଣ କଲି ମୁଁ, ଚୁଡ଼ି ଚାଲ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ପୁଣି ଚୁଡ଼ି ମଧ୍ୟ ଏକ୍ସଚେଞ୍ଜ କରିକି ନେଇକି ଆସିବି ଭାବୁଛି, କାହିଁକି ଚୁଡ଼ି ମଧ୍ୟ ଏତେ ଟଙ୍କା ନେଇକି ଆସିଛି, ତାକୁ ଯଦି ମ୍ୟାଚିଂ କରି ନ ପିନ୍ଧି ଭଲ କ'ଣ ଲାଗିବ।
ସୋ ଚାଲ ଆଜି ପୁଣି ଦୌଡ଼ିବି ଆଉ ଥରେ ମାର୍କେଟ, ଆଜି ଏବେ ହିଁ ଚାଲିବାର ଅଛି କାହିଁକି ଏକ୍ସଚେଞ୍ଜ ନା ଦିନବେଳେ ହୁଏ ନା ସେଥିପାଇଁ। ସୋ ମୁଁ ଆପଣଙ୍କ ସହିତ ମାର୍କେଟ ଗଲାବେଳେ ମିଶିବି, ନହେଲେ ଚିକେନ୍ କରି ହଉ ବନେଇବି, ହଁ ମୋ ମୁଣ୍ଡ ଆଉ କାମ ଦେଉନି। ଆଉ ଆକୁ ଦେଖନ୍ତୁ, ମୋ ବାବା ଯେବେ ଖାଇ ବସିଥିବେ ସେ ବସିଥିବ ସାଇଡ଼ରେ। ବ୍ଲାକୁ ବ୍ଲାକୁ ବ୍ଲାକୁରେ ଚାଲେ ଚାଲେ, ତୁ ଲାଙ୍ଗଡ଼ା ହେଲାନି ଚାଲେ, ଭଲ ଲାଗୁଛି ବାବା। ସେ ଚିକେନ୍ କରିଟା ଦେଖେଇ ଦେଖି ଦିଅନ୍ତୁ, ତୁ ଏଠି ଓଲଟା। ହ୍ୟାଲୋ, ଦେଖନ୍ତୁ ଖରାରେ ମାର୍କେଟ ପହଞ୍ଚିଗଲିଣି, ତ ଆପଣ ଆବାଜ ଆସିବନି, କିନ୍ତୁ ଗଲା ପରେ କେଉଁଠି ଖାଲି ଏରିଆ ରହିଲେ ନା ମୁଁ କଥା ଅଛି। ଶାଢ଼ୀ କିଣିସାରିଲିଣି, ଚୁଡ଼ି ପୁଣି ନେଲି, ହଁ ମ୍ୟାଚିଂ କରିକିନା, ଆଉ ଏଠୁ ନେଲି, ସେଠି ଆଉ ଯାଇପାରିଲିନି ଯେଉଁଠୁ ନେଇକି ଆସିଲି, ତ ଏଠୁ ନେଇକି ଆସିଲି। ଆଉ ମୋ ଦୃଷ୍ଟୁ ଖେଳନା କିଣିବା ପାଇଁ ରହିଛି ଏଠି, ଯେତେବେଳେ ଆସେ ଗୋଟେ ଖେଳନା, ତ ମୁଁ ତାଙ୍କ ସହିତ ମଜା କରୁଥିଲି କି ଆମେ ହେଲେ ଏଇଠି କମ୍ପିଟିସନ୍ରେ ଏଇ ଆଗରେ ରଖିବୁ, କମ୍ପିଟିସନ୍ କରିବୁ, ତ ସେ କହିଲେ କମ୍ପିଟିସନ୍ କରିବେ ହେଲେ ଆମ ସହିତ, ସେ ଯେତେବେଳେ ଆସିଲେ ହେଲେ ଖେଳନା ଖେଳନା ଖେଳନା, ତ ଧରିଛି ଦେଖନ୍ତୁ। ହେଉଛି ଆମ ଦୋକାନ ଗ୍ରୋସରୀ ସପ୍, ଏଠି ପରିବା ଦୋକାନ। ସୋ ମାର୍କେଟରୁ ତ ଚାଲି ଆସିଲିନି ଅବଭିୟସ୍ଲି, କାହିଁକିନା ମୁଁ ବସ୍ରେ ଆସିଲୁ ଆମେ, ଆଜି ମୁଁ ଅଭିଙ୍କୁ ଜଣେଇନି, ଟୋଟାଲି ଅଭିଙ୍କୁ ହିଁ ଜଣେଇନି କି ଆମେ ମାର୍କେଟ ଯାଇଥିଲୁ। ସେ କାଲି ହିଁ କହିଥିଲା, ମୁଁ ଯେତେବେଳେ ନେଇକି ଆସିଲି ନା, କହିଲେ କି ଆଉ ଥରେ ଇଏ ଆଙ୍କେ ଚେଞ୍ଜ କରିବେ, ମାନେ ସେକେଣ୍ଡ ଟାଇମ୍ ଚେଞ୍ଜ କରିବାଟା କନଫର୍ମ, ଗୋଟେ ଥର ଚୁଜ୍ କରିକି ନେଇକି ଆସନ୍ତିନି। ସେ ରାସ୍ତାରେ କହି କହି ଝଗଡ଼ା, ମାନେ ଝଗଡ଼ା କ'ଣ, ପାଟି ପାଟି ହେଇକିନା ଆମେ ଆସିଥିଲୁ। ସୋ ମୁଁ କହିଲି ନାଇଁ ମୁଁ ନେଇକି ଆସିବିନି, ମୋର ପୁରା ପସନ୍ଦ ଅଛି, କିନ୍ତୁ ମୁଁ ଭିଡ଼ିଓ ଯେତେବେଳେ ଟିକ୍ଟକ୍ ଭିଡ଼ିଓ ଦେଖିଲି ମୋର, କାହିଁ ଆଉ ଥରେ ତ କହୁଥିଲି ନାଇଁ ମୁଁ ମୋର ନିଜର ଭିଡ଼ିଓ ଦେଖେନି, ୟୁଟ୍ୟୁବ୍ର ଭିଡ଼ିଓ ଦେଖେନି ନିଜେ। ସୋ ମୁଁ ଯେଉଁଠି ଫୁଲ୍ ଭିଡ଼ିଓଟା ଦେଖିଲି ପୁରା କଲର୍ ମ୍ୟାଚ୍ ହେଉଛି, ପୁରାପୁରି ମ୍ୟାଚ୍ ହେଉଛି, ତ ନୂଆ ଶାଢ଼ୀ ଆଣିବାର ଫାଇଦା କ'ଣ, ଯେପରି ଦୁଇଟା ମ୍ୟାଚ୍ ହେଉଛି। ସୋ ମୁଁ ଏବେ ନେଇକି ଆସିଛି, କ'ଣ ଦେଖେଇବି ଆପଣମାନଙ୍କୁ, ଏବେ ତ ଆଉ ଚୁଡ଼ି ଚେଞ୍ଜ କଲିନି, ଏତେ ଦୂର ଯିବାଟା ପସିବଲ୍ ହେଉନି, ଏଇଟା ହେଇଯାଉଛି ଅନ୍ନପୂର୍ଣ୍ଣା ମାର୍କେଟରେ ଆମର ରହିଯାଉଛି, ଆଉ ସିଏ ପୁରା ସାନ ବଜାର ଯିବାକୁ ପଡ଼ୁଛି, ବହୁତ ଚାଲିବାକୁ ପଡ଼ୁଛି। ତ ଆମ ତ ଇଏ ତ ଦୋକାନରୁ ନେଇକି ଆସିଛି ମିକ୍ସଚର ଆମର, ବିସ୍କିଟ୍ ମୋତେ କାହାକୁ କିଏ କ'ଣ ଭାବିବ କେଜାଣି, କିନ୍ତୁ ମୋତେ 50-50 ବହୁତ ପସନ୍ଦ, ବିସ୍କେଟ୍ରେ ବହୁତ ପସନ୍ଦ ଥାଏ, ହାଲାକି ସବୁ ପସନ୍ଦ ଥାଏ, କିନ୍ତୁ ବିସ୍କେଟ୍ରେ ଏଇ ବିସ୍କେଟ୍ଟା ଟିକେ ବହୁତ ଭଲ ଲାଗେ। ହଉ ଡ୍ରେସ୍ ଚେଞ୍ଜ କଲୁନି, ହଉ କରେଇଦେ, ଆଉ ଏଇ ଡ୍ରେସ୍ଟା ସେମ୍ ଯେମିତି ଏଇଥିରେ ଅଛି ସେମିତି ଖୋଲିବାକୁ ବହୁତ ଇଏ ଲାଗୁଛି, ତ ସେମ୍ ଟୁ ସେମ୍ ପିସ୍ଟା ମୋ ଭଉଣୀ ପାଇଁ, ଭଉଣୀ କ'ଣ ପିନ୍ଧିବ ମୁଁ ଆଗରୁ ପିନ୍ଧିଦିଏ, ସିଏ ପିନ୍ଧିବା ଆଗରୁ ସବୁ ଡ୍ରେସ୍ ମୁଁ ପିନ୍ଧିଦିଏ, ତା'ପରେ ତାକୁ ଦେଇଦିଏ, କିଏ ଓଲଟା କରନ୍ତି, ସାନ ଭଉଣୀମାନେ ପଛରେ ପିନ୍ଧନ୍ତି, ସରି ଆଗେ ପିନ୍ଧନ୍ତି, ତା'ପରେ ବଡ଼ ଭଉଣୀ ପିନ୍ଧନ୍ତି, କିନ୍ତୁ ମୋର ସବୁବେଳେ ଓଲଟା ଥାଏ, ମୁଁ ପ୍ରଥମେ ପିନ୍ଧିଦିଏ ତାକୁ ତା'ପରେ ଦିଏ ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ମୋର ମଜା କ'ଣ, ହଁ ଶାଢ଼ୀଟା କେଉଁଟା ନେଇକି ଆସିଛି ଆପଣଙ୍କୁ ଦେଖେଇବି, ତ ଏଇ ଶାଢ଼ୀଟା, ହାଲାକି ଆପଣଙ୍କୁ ଲାଗିବ ସେମ୍ କାହିଁକି ଏଇ କଲର୍ଟା ଥିଲା ନା,
ଏ କଲର୍ଟା ଏଇଥିରେ ଥିଲା ଆଉ ଏଇଟା ଗୋଲ୍ଡେନ୍ ଟିକେ ଥିଲା, ତ ସେମ୍ ସେମ୍ ଲାଗୁଥିଲା, କିନ୍ତୁ ଇଏ ହେଉଛି ଅରେଞ୍ଜ କଲର୍। ଡିଜାଇନ୍ ତ ଡିଫରେଣ୍ଟ ଗଲା, ଛାଡ଼ନ୍ତୁ ଡିଜାଇନ୍ ଯାକର, କିନ୍ତୁ ଭଲ ଲାଗୁଛି। ଏଇଆକୁ ମଧ୍ୟ ଏବେ ଖୋଲିକି ଦେଖାଇ ପାରିବିନି, କାହିଁକିନା ଫୋଲ୍ଡ କରିବାଟା ବହୁତ ହି ବିଜାର ଲାଗିବ। ତାକୁ ଦେଖନ୍ତୁ ଏଠି ସାଇଡ଼୍ରେ ବସିକିନା, ବ୍ଲାକ୍କୁ, ମୋ ବ୍ଲାକ୍କୁଟାକୁ ଦେଖନ୍ତୁ, ତାକୁ ମ୍ୟାଚିଂ କରିକିନା, ମ୍ୟାଚିଂ ତ ହେବନି ବଟ୍ ହଁ ଠିକ୍, ଗୋଲ୍ଡ ସରି ଅରେଞ୍ଜ କଲର୍ର ଚୁଡ଼ିଟା ଭଲ ଲାଗୁଛି ନା। ସୋ ଏଠି ମୋର କଫି ଫିନିଶ୍ କରିସାରିଲିଣି, କୋଲ୍ଡ କଫି, ବହୁତ ଇଚ୍ଛା ହେଉଥିଲା, କାଲି ନେସ୍ କଫି ପିଇପାରିଲିଣି, ମାନେ ଇଚ୍ଛା ହେଉଥିଲା, ସେଠି ନଥିଲା ଆଉ, ତ ସେଥିପାଇଁ ବହୁତ ଟେଷ୍ଟି। ମୋ ଅବିଙ୍କୁ ଜଣେଇନି ନା, ଫୋନ୍ରେ କଥା ମଧ୍ୟ ହେଇନି, ସୋ ତାଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଦେଖିବା ରୋଷେଇ କ'ଣ କରିବାର ଅଛି। ଚିକେନ୍ ଅଛି ତ ବାବା କହିଲେ ନାଇଁ ମୁଁ ଚିକେନ୍ ଖାଇବିନି, ସୋ ଚିକେନ୍ ଗୁଡ଼ା କ'ଣ କରିବା, ତାକୁ ଷ୍ଟୋର୍ କରିବି ଫ୍ରିଜ୍ରେ, ଏବେ ନହେଲେ ପଣସ ଗୁଡ଼ା ଅଛି ନା, ପଣସ କରିଦେବା ହେଲା, ପଣସ କରିବୁ ଏବେ ଅଳ୍ପ, ସକାଳୁ ପୁଣି ପଣସ କରିବି, ଏବେ ଅଳ୍ପ କରିଦେବି ସରିଯିବ ଯେମିତି, ନହେଲେ ସେକେଣ୍ଡ ଟାଇମ୍ ରହିଲେ ନା ଆମ ଘରେ କେହି ବି ଖାଇବାକୁ ପସନ୍ଦ କରନ୍ତିନି, ଏଠି କ'ଣ ସେଠି କ'ଣ, କେହି ବି ଖାଇବାକୁ ପସନ୍ଦ କରନ୍ତିନି, ସୋ ଅଳ୍ପ ଅଳ୍ପ ବନେଇଦେବି, ରଖିଦେଲି ସରିଯିବ ଏବେ ସାଙ୍ଗେ ସାଙ୍ଗେ। ଭାତ ବନେଇକି ପଳେଇଥିଲି, ମାନେ ଭାତ ବନେଇକି ଚାଲି ଯାଇଥିଲି, ସୋ ଭାତକୁ ମୁଁ ଇଜି ରୁହେ ଏମିତି କରିବାକୁ, ସୋ ଯୋଉ ପେଜ ବାହାରେ ନା ସେଥିରୁ, ସୋ ଏମିତି ଇଜି ହୁଏ। ଚାଲ ମୁଁ ଆଉ ଟିକେ ପରେ ମିଶୁଛି ଆପଣଙ୍କୁ ଡ୍ରେସ୍ ଚେଞ୍ଜ କରିକିନା। ସୋ ଗାଇସ୍, ରୋଷେଇ ହେଇଗଲା, କଣ ବନେଇଛି, ହଁ ଭାତ ତ ଥିଲା ଅଲରେଡି, ବାସ୍ ବନେଇଛି ପଣସ, ଆଳୁ, ତରକାରୀ, ଆଉ ପ୍ରେସର କୁକର୍ରେ ବନେଇଛି, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଦୁଷ୍ଟୁ ଏବେ ଟାଇମ୍ ହେଲାଣି 9:30, ତ ମୁଁ ଦୁଷ୍ଟୁ ହୋମ୍ୱାର୍କ କରୁଛି ତାର, ଆଜି ଦିନ ସାରା କରିନି ତ ସେଥିପାଇଁ। ହଁ କୁହ, ଆଉ ପସନ୍ଦ ଆସିଲେ ତ ପ୍ଲିଜ୍ ସେୟାର କରିଦିଅନ୍ତୁ, ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ମାମାର ଭିଡ଼ିଓକୁ, ଲାଇକ୍ ଶେୟାର। ତ ଯଦି ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମିଶିବା ପୁଣି ନୂଆ ଭିଡ଼ିଓ ସହିତ, ବାଏ, ଗୁଡ୍ ନାଇଟ୍, ଟେକ୍ କେୟାର, ସିନ୍ ମାଇ ନେକ୍ସଟ ଭିଡ଼ିଓ।